ନମସ୍କାର, ମୁଁ ନିରୁପମା ମହାନ୍ତି। ଆଜି ରଜ ପର୍ବ। ରଜ ପର୍ବ ଉପଲକ୍ଷେ ମୁଁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ ଆଉ ପୁନେରେ ରହୁଥିବା ବି ସମସ୍ତ ଓଡ଼ିଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ। ଆଜି ରଜ ପାଇଁ, ଆମ ଓଡ଼ିଶାରେ ତ ରଜ ପର୍ବ ହେଉଛି ସବୁଠାରୁ ବଡ଼ ପର୍ବ। ସମସ୍ତଙ୍କ ଘରେ ନାନାଦି ପ୍ରକାରର ପିଠାପଣା ହୁଏ ଆଉ ଝିଅ ବୋହୂମାନେ ସମସ୍ତେ ଏନ୍ଜୟ କରନ୍ତି। ସମସ୍ତେ ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧନ୍ତି, ଦୋଳି ଖେଳନ୍ତି, ଗାଁ ବୁଲନ୍ତି ଆଉ ଯେତେ ପ୍ରକାର ଲୁଡ଼ୁ, ତାସ୍ ସବୁ ଗେମ୍ ବି ଖେଳନ୍ତି ଘରେ ରହିକି। ଏବେ ଲକଡାଉନ୍ ପାଇଁ ଆମେ ନିଜ ନିଜ ଘରେ ରହିକି ଯାହା ଖାଲି ପିଠାପଣା ବନେଇକି ସେଲିବ୍ରେଟ୍ କରୁଛୁ। ଆଉ ମୁଁ କ'ଣ କ'ଣ ବନେଇଛି, ମୋର ସ୍ୱଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଜଣେଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋର କାକରା ପିଠା ଆଉ ଏଇଟା ପୋଡ଼ ପିଠା, ଏଇଟା ଆମ୍ବ, ଦହିବରା, ଦହିବରା ଆଉ ଘୁଗୁନି। ଏଟାକୁ ମୁଁ ପାମ୍ପଡ଼ି ଆଉ ପିଆଜ ଫିଆଜ ମିଶେଇକି ଚାଟ୍ ବି ବନେଇ ପାରିବୁ, ଖାଲି ଦହିବରା ଅଲଗା ବି ଆମେ ଖାଇପାରିବା। ଆଉ ଏଇଟା ଲିଚି, ଏଇଟା ରାଇ ଆମ୍ବୁଲ ଆଉ ଏଇଟା ସୁଇଟ୍ ଡିସ୍ ଦୁଇଟା, ଏ ଯେଉଁ ରାଶି ଲଡ଼ୁ ଯେଉଁ ବନାଯାଏ ସେଇଟା ଗୋଟେ, ଆଉ କର କାଠି, କ'ଣ ଏଇଟା, କାଠି ନିମକି। ଏଇଟା ମୋର ଗୋଟେ ଫ୍ରେଣ୍ଡ ଏଇଟା ମୋ ପାଇଁ ବନେଇକି ଆଣିଛି ଆଉ ବହୁତ ଭଲ ଫ୍ରେଣ୍ଡ ସିଏ, ସଂଯୁକ୍ତା। ଆଉ ଏଇଟା ହେଉଛି ପାନ। ରଜରେ ତ ପାନ ସ୍ପେଶାଲ ନା, ସମସ୍ତେ ପାନ ଖାଆନ୍ତି। ଦୋଳି ଖେଳିବା, ପାନ ଖାଇବା ସବୁ ଜାଗାରେ ରହିଛି ଆଉ ଆମକୁ ଲକିଲି ପାନ ବି ମିଳିଗଲା ବାହାରେ ରହିକି ବି। ସେଥିପାଇଁ ମୁଁ କହୁଛି, ସମସ୍ତ ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ଓଡ଼ିଶାରେ ବି ରହୁଛନ୍ତି, ଘରେ ଆଜି ସୁସ୍ୱାଦୁ ଖାଦ୍ୟ ବନେଇକି ଏମିତି ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।